ଆଜ୍ଞା, ସତ କଥା, ଆମେ ଛୁଆକୁ ନେଇକି ସ୍କୁଲରେ ଛାଡ଼ି ଦେଉଛନ୍ତି। ସାର୍ ପାଠ ପଢ଼େଇଲେ, କ'ଣ ପାଠ ପଢ଼େଇଲେ? ଇଂଲିଶ ପଢ଼େଇଲେ, ହିନ୍ଦୀ ପଢ଼େଇଲେ, ସଂସ୍କୃତ ପଢ଼େଇଲେ, ଅଜ୍ଞାତ କୁଳଶୀଳସ୍ୟ ବାସନ ଦେ, ଏ ସବୁ ପଢ଼େଇଲେ। କିନ୍ତୁ ସବୁଠୁ ଯୋଉଟା ମୁଖ୍ୟ ପଢ଼େଇବା କଥା, ସେଇଟା କିଏ ପଢ଼େଇବ? ସାର୍ ତ ପାଠ ପଢ଼େଇଲେ, କିନ୍ତୁ ପାଠ ବାହାରେ ଆଉ ଗୋଟେ ଜିନିଷ ଅଛି ଯୋଉଟା ସବୁ ଛୁଆ ପଢ଼ିବା ଦରକାର। ସେଇଟା କ'ଣ? ସଂସାରର ଚଳଣି, ସଂସାରର ନିୟମ। ଛୁଆ ସକାଳୁ ଉଠିବ, ଦାନ୍ତ ଘଷିବ, ଶୌଚ ହବ, ନିଜର ବେଶ ପୋଷାକ ପିନ୍ଧିବ, ବାପ ମାଙ୍କୁ ମୁଣ୍ଡିଆ ମାରିବ, ଠାକୁରଙ୍କୁ ମୁଣ୍ଡିଆ, ଏଇ ଯୋଉ ନୀତି ନିୟମ ଗୁଡାକ କିଏ ଶିଖେଇବ? ସାର୍ କ'ଣ ଏଗୁଡ଼ା ଶିଖେଇବେ? ଆରେ ଛୁଆ, ତୁ ସ୍କୁଲରେ ତୁ କେମିତି ଚଳିବୁ, କେମିତି ଖାଇବୁ, ଏଗୁଡ଼ା କ'ଣ ଶିଖେଇବେ? 10ଟାରୁ 4ଟା ଛୁଆ ରହୁଛି ସାର୍ଙ୍କ ପାଖରେ। ସାର୍ଙ୍କ ପାଖରେ ପ୍ରତ୍ୟେକ ଛୁଆ 5 ଘଣ୍ଟା 6 ଘଣ୍ଟା ରହନ୍ତି, କିନ୍ତୁ ଦିନ ରାତି ହେଲା 24 ଘଣ୍ଟା। 6 7 ଘଣ୍ଟା ଛାଡ଼ିଦେଲେ ବାକି ଯେତିକି ସମୟ ରହନ୍ତି ବାପା ମାଙ୍କ ପାଖରେ। ତେଣୁ ବେଶୀ ସମୟ ଛୁଆ ରହେ ବାପା ମା ପାଖରେ, ଅଭିଭାବକଙ୍କ ପାଖରେ। ତାକୁ ବାପା ମା ଶିଖେଇବେ ସଂସାରର ଚଳଣିଟା କ'ଣ। ସବୁ ସାର୍ଙ୍କ ଉପରେ ଛାଡ଼ିଦେଲେ କେମିତି ହବ? ସାର୍ ତ ପାଠ ଶିଖେଇବେ, କିନ୍ତୁ ପାଠ ବାହାରେ ଯୋଉଟା ଅଛି ଦୁନିଆର ଚଳଣି, ତାକୁ ବାପା ମା ଶିଖେଇବେ।